ନମସ୍କାର ଆଜ୍ଞା। ସୁଭଦ୍ରା ଯୋଜନାରେ ଆବେଦନ କରୁଥିବା ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଏକ ବଡ଼ ଖବର। ସରକାର ଏବେ ରିଜେକ୍ସନ୍ ଲିଷ୍ଟ ଜାରି କରିଛନ୍ତି। ଯଦି ଆପଣଙ୍କ ଟଙ୍କା ଆସିନି, ତେବେ ହୋଇପାରେ ଆପଣଙ୍କ ନାମ ଏହି ରିଜେକ୍ଟ ଲିଷ୍ଟରେ ଅଛି। ମୁଁ ଆଜି ଆପଣଙ୍କୁ ଦେଖାଇବି କେମିତି ଆପଣ ନିଜ ମୋବାଇଲରେ ଏହି ଲିଷ୍ଟ ଚେକ୍ କରିପାରିବେ। ପ୍ରଥମେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ subhadra.odisha.gov.inକୁ ଯାଆନ୍ତୁ। ନିଜର ଆଧାର ନମ୍ବର କିମ୍ବା ଆବେଦନ ନମ୍ବର ଦେଇ ସର୍ଚ୍ଚ କରନ୍ତୁ। ଯଦି ସେଠାରେ ରିଜେକ୍ଟେଡ୍ ଲେଖା ଅଛି, ତେବେ ତାର କାରଣ ତଳେ ଲେଖାଥିବ। ସାଧାରଣତଃ ଦୁଇଟି କାରଣ ପାଇଁ ଫର୍ମ ରିଜେକ୍ଟ ହୋଇଛି। ପ୍ରଥମଟି ହେଉଛି ପରିବାରରେ କେହି ସରକାରୀ ଚାକିରିଆ ଥିଲେ। ଦ୍ୱିତୀୟଟି ହେଉଛି ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କିମ୍ବା ଏନ୍ପିସିଆଇ ମ୍ୟାପିଂ ହୋଇନଥିଲେ। ଯଦି ଆପଣଙ୍କର ସବୁ ଠିକ୍ ଅଛି, ତେବେ ତୁରନ୍ତ ନିକଟସ୍ଥ ବ୍ଲକ ଅଫିସ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଏକ ଅଭିଯୋଗ ଫର୍ମ ପୂରଣ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିଥିବ। ଯଦି କିଛି ସମସ୍ୟା ହେଉଛି, ତେବେ ନିଜ ଜିଲ୍ଲା ଏବଂ ବ୍ଲକର ନାମ କମେଣ୍ଟ କରନ୍ତୁ। ଏମିତି ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।